କାନ୍ଦୁଛନ୍ତି ଅନୁଭବ। ଦର୍ଶକ ବନ୍ଧୁ ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କିଛି ଫଟୋଜ୍ ଗୁଡ଼ାକ ଯେଉଁଥିରେ ଅନୁଭବ ମହାନ୍ତି ସ୍ପଷ୍ଟ ଭାବରେ କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ ଛାଡ଼ପତ୍ର ମାମଲା ଜାରି ରହିଛି, ଯେଉଁଥିରେ କୋର୍ଟରେ ଏବେ ଜାରି ଅଛି ଆଉ କୋର୍ଟର ମାମଲା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଅଛି। କ'ଣ ସେମାନେ ଅଲଗା ହେବେ ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଅନୁଭବ ମହାନ୍ତି ତାଙ୍କର ଏକ ଇଣ୍ଟରଭ୍ୟୁରେ ଆଜି କହିଛନ୍ତି ଯେ ନିର୍ଯାତନା ଦେଉଛି ତା ପାଖରେ ରହିବା ପାଇଁ ଚାହୁଁଛନ୍ତି, ଯେ ନିର୍ଯାତନା ଦେଉଛି ତାକୁ ଅଭିଯୋଗ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ କାହିଁକି ରହିବା ପାଇଁ ଚାହୁଁଛନ୍ତି? ମୁଁ କିନ୍ତୁ ରହିବା ପାଇଁ ଚାହୁଁନି, ଯଦି ମୁଁ ନିର୍ଯାତନା ଦେଉଛି ସେ ତାହେଲେ ମୋ ପାଖରେ କାହିଁକି ରହିବା ପାଇଁ ଚାହୁଁଛନ୍ତି? ଯଦି ସେ ଏମିତି ଚାହୁଁଛନ୍ତି ମୁଁ ମୋ ଘର ଲୋକଙ୍କୁ ମୋ ପରିବାର ଲୋକଙ୍କୁ ମୋ ବାପା ମାଆଙ୍କୁ ଛାଡ଼ି କିପରି ଭାବରେ ତାଙ୍କ ପାଖରେ ରହିପାରିବି ଆଉ କିପରି ନିଜକୁ ବଳି ଦେଇ ତାଙ୍କ ପାଖକୁ ଚାଲିଯାଇପାରିବି? ମୁଁ ମୋ ପର ପରିବାରକୁ ଛାଡ଼ିପାରିବି ନାହିଁ ଆଉ ତାଙ୍କ ପାଖରେ ରହିପାରିବି ନାହିଁ, ଏହିପରି କିଛି ମନ୍ତବ୍ୟ ଦେଇଛନ୍ତି ଅନୁଭବ ମହାନ୍ତି ତାଙ୍କର ଏକ ଇଣ୍ଟରଭ୍ୟୁରେ। ତେବେ ଦର୍ଶକ ବନ୍ଧୁ ଆପଣମାନଙ୍କୁ କ'ଣ ଲାଗୁଛି? ଏ ଭିଡ଼ିଓଟି ଦେଖନ୍ତୁ, ଏଇଥିରେ ଆପଣମାନେ ଦେଖିପାରୁଥିବେ ଯେ ଅନୁଭବ ମହାନ୍ତି ସ୍ପଷ୍ଟ ଭାବରେ କାନ୍ଦୁଥିବାର ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଅଲଗା ହୋଇଯିବେ, କିମ୍ବା ଆପଣମାନଙ୍କୁ କ'ଣ ଲାଗୁଛି ସେମାନେ ଦୁଇ ମିଶିଗଲେ ଭଲ ହୁଅନ୍ତା? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବା ବିଲକୁଲ ଭୁଲନ୍ତୁନି। ଏହିପରି ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ଓଡ଼ିଆ ସିରିଏଲ୍ ଦୁନିଆ ସମ୍ବନ୍ଧୀୟ ଟିକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।